चले देख लो कहती गला जड़े वेलकम बैक टू द माय न्यू ब्लॉग। तो भाई जनजी अच्छा था बहुत बहुत भल थी। तो भाई देख मैं सका सका उठी भाई गाड़ी धोवापी बाहर वहाँ कौन महत्व अच्छे देख ये हाँ देख जमी कंडीशन से दिन सप्त पा बुलिकी आसला पूरा सीट के पूरा धूली से कहीं रास्ता कम चलता सब देख कंडीशन टाइम कौन कंडीशन पूरा धूली बुड़ बस पूरा चकमा चूर है भाई देखा जा भाई मुझे कॉलेज फलेज बाहर रेडी गाड़ी फाड़ी धुआ धुई कर गाड़ी सीट उपर रखी से छाड़ ये आम रूम कहीं मोर गाड़ी धोला देखिकी धोला तार गाड़ी आउ देख अधा अधा धोईकी क्या कथा प्रेमिक मान रहा ही गोटे कौन कहे परिस्थिति जाऊ जी भाई अबे कॉलेज तो पहने रे माने एत्ते सोई के बुलाइला जे से येटा रे मैटगर लागी बुलाओ का को सुनाऊ तो ठीक कोई दे। हेलो गाइस लाइन रे क्या बाइक फ्रेंड भलो चलो भाई सत्त कथा जा पहुंची सुनो नि यारो यारे आना रे कान फोन धर छे कान जदी न्यूट्रल लेई छी ना गाड़ी हो भाई अबे गाड़ी धुआ धुई सोरे मु स्टार्ट कर पत्ता बाजा मुड़ी यहाँ रोड रु भाई सेपट एन एच को जीवा गोटे जिते भी सहज मात्र जो ब्रह्मपुर को यू आईवा ना कि भाई यह समय के बहुत कष्ट जान हो ए फोन रखीदेवी एन एच आईला देखा जा भाई देख यहाँ हूँ आम कॉलेज पार्किंग मस्त ना गाड़ी सफा रखे गोटे बस मत खुशी लगे बाकी रखी पारी भी केतले केतले आओ सरला प्राक्टिकाल देख पारे कहीं लाभ रे थी ना बेबी मु स्लो कौच कड़े आज बुल जा भाभी कड़े बुल जा ना तो कौन गोटे करियर भाभी जाओ आगर क्लास सरला यहाँ आम मेडिकल देख भाई सब आड़े झील मैंने अच्छा जीबू ये मोर बुलेट काढ़ जी के मस्त लगे जे कैमरा धरिया किए ना ना रिएक्शन चेक कर भाई तुम कॉलेज जदि सब सुंदर झील जब तुमको किए देखिए टी हसीदेला वरा बोली कहले भाई टी बे खुशी लगे ना कि आज मत कौन पाई बेस खुशी लगे कॉलेज रु जाऊ जी भाई मस्त रे आज पूरा चिल मोड रे जाऊ जी पूरा एते रेस रेस करी कि जाऊ नि आराम से खाली धीरे जाऊ जी आयो एको सुरक्षित रखिया पाए कॉलेज रही भाई बाइक ये रखिली के मस्त रहे देख भाई बैकग्राउंड गोटे साउंड टा शुना जाऊ कौटे जज्ञ हो जानी जानू
ପାଖା ଶୋଇ ଦେଇନି ରେ ଭାଇ ଏ ପାଖା ପାଖି ସାଇ ଦେଖା ଆଉ ଆମର ଟେରିସ୍ ମୁଁ ତମକୁ ଆଜି ଦେଖିବି ଟେରିସ୍ ନାହିଁ ଏଇଟା କ'ଣ ଛାତ କ'ଣ ଭ୍ୟୁ ଆଇଛି ଗାଇସ୍ ଦେଖ ଆହୁରି ଭଲ ହିଁ ଶୁଭା ଯାଉଛି ଛାତ ଉପରେ ଦେଖ ଭାଇ ଏଇଟା ହେଉଛି ଆମର ଛାତ ଯେଉଁଟାକି ଆମେ ସନ୍ଧ୍ୟା ହେଲେ ବୁଲାବୁଲି କରିଥାଉଛୁ ଇଆଡ଼େ କ'ଣ କି ହେଉଛି ଏକାଥରୁ ଏମିତି ବାଜୁଛି ଦେଖୁ ଥଣ୍ଡା ଧରୁଛି ରେ ଭାଇ ଫୁଲ୍ ମୁଁ କିଛି ଜାଣିପାରୁନି ନା କରୁ ଖାଲି ପ୍ରଣିଆ ଝରୁଛି ଆକ୍ଚୁଆଲି କ'ଣ ହେଲା ଜାଣିଛ କି ନାହିଁ ଆମ ଗାଁଠୁ ମୁଁ ଯେତେବେଳେ ଆସିଲି ସେତେବେଳେ ଏଇଟର କ'ଣ ଏଇଟା ୱେଦର ଆଉ ସେଇଟର ୱେଦର ଟିକେ ମ୍ୟାଚ୍ କଲାନି ତ ସେଥିପାଇଁ ବୋଲିକା ବୋଧେ ଏମିତି ହେଲା ନହେଲେ ଭାଇ ବଢ଼ିଆ ଦେଖାଯାଉଛି ଆଜି ବ୍ୟାକ୍ଗ୍ରାଉଣ୍ଡ ନାହିଁ କେମିତିଆ ଟ୍ରାଫିକ୍ ଭାଇ ଦେଖ ବରହମପୁରରେ ଏଇଟା କେଉଁଠି ଜାଣିଛ ଖଲିକଟ ଛକ ସ୍ଲୋ କରିକା ନେଇକି ଯାଉଛି କାହିଁକିନା ଜଣେଇବାକୁ ଅଛି ନା ଭାଇ ମୋବାଇଲ ବି ମୁଁ ନିଜେ ଏକା ଧରିଛି ଏ ଟ୍ରାଫିକ୍ରେ ଟିକେ ମୋତେ ଏମିତି ବ୍ଲଗିଂ କରିବା ପାଇଁ ଟିକେ ଡର ଲାଗୁଛି ମାତ୍ର କ'ଣ କରିବା ପୋଲିସ ମାନେ ବି ଅଛନ୍ତି ରେ ବାପା ସ୍ଲୋରେ ଯିବା ଭାଇ ବିଶାଲ ଭିଟ ଆଡ଼କୁ ଗୋଟେ ଜିନିଷ କହିବି ଭାଇ ଯଦି ସମାନ ମୁଁ ଏମିତି ଯାଉଥିବି ସମାନ ଯଦି ଟ୍ରାଫିକ୍ ଯଦି ଖୋଲିଯିବ ପରା ବୋଲି କହିଲେ ମୁଁ ଭାଇ ନିଜକୁ ଆଜି କ'ଣ ଗୋଟେ ଲକି ଦିନଟା ନା କ'ଣ ବୋଲି ଭାବିବି କିଏ କିଏ ଏମିତି ଭାବୁଛ ଗାଁ ଗହଳିରୁ କିଏ ଦେଖୁଥିବ ବୋଲି କହିଲେ ତ ଟ୍ରାଫିକ୍ ଟ୍ରାଫିକ୍ ନାହିଁ ଏମିତିକା ଲୋକମାନଙ୍କୁ କେମିତି ସଜା ହେଇଛି ଭାଇ ଏଇଟା କ'ଣ ପାଇଁ ସଜା ହେଇଛି ଦିବାଲି ଭାଇ ଦିବାଲିର ସେଇଟା ଯୋଉ ଲିଚୁ ବଲ୍ବ ଯାକ କଡ଼ା ହେଇନଥିଲା ଏଇଟା ଗୋଟେ ରୋଡ୍ ଭାଇ ବରହମପୁରର ମସ୍ତ ଲାଗିବ ଏଠି ଚଲେଇବା ପାଇଁ ଦେଖିଲ କେମିତି ଗଲା ଜଣେ 220ରୁ ଏକ୍ଜଷ୍ଟ ଚେଞ୍ଜ କରୁଛି ମସ୍ତରେ ନେଉଛି ଆଉ ସାଇଡ୍ ଜାଗାରେ ଯୋ ବାର୍ ଯାକ ଲାଗିଛି ସେଇଠି ଯୋ ଲାଇଟ୍ ଫୋକ୍ସିଂ କଲେ ଆଉ ଥରେ ରିଟର୍ନ ରିଫ୍ଲେକ୍ଟ କରିବନି ସେମିତି ଯାକ ଲାଗିଛି ବଢ଼ିଆ ଲାଗିବ ଭାଇ ଏଠି ଚଲେଇବା ପାଇଁ ସାମାନ ଗୋଟେ କିଣିକି ଆଣିଲି ଭାଇ ହ୍ୟାଣ୍ଡେଲ୍ରେ ଦେଖିପାରୁଥିବ ଏଇଟା ଆଳୁ ଆଳୁ ଆଉ ଯେତିକି ସବୁ ଆଉ ଯେତିକି ଦରକାର ସାମାନ ଯେତିକି ନଥିଲା ତାପରେ ଏବେ ରୋଷେଇ କରିକି ତାଙ୍କୁ ଖାଇବାକୁ ଦେବି ଆଉ ଗୋଟେ ଜିନିଷ ଭୁଲି ଯାଇଛୁ ତ ସେଇଟା ଆଣିବାକୁ ଯାଉଛୁ ସେ ଜିନିଷର ନାଁ ହେଲା ତେଲ ସବୁ ଦେଖିଯିବା କେବେ କେବେ ଗୋଟେ ଯିବା ଭୁଲ ଭୁଲ ଏଥିରେ ଦେଖିଯିବା କି ଆଜି ଫେମସ୍ ଗୋଟେ ମୁଭି ବାହାରିଲେ ଯିବା ହଉ ଠିକ୍ ଅଛି ଲାଗିଲେ ଭଲ କରିବା ଆଉ ମଣିଷ ଜୀବନ ତ ଆଉ କ'ଣ ନା କ'ଣ ଗୋଟେ ଭୁଲିଥିବ ସେଇଟାକୁ ଆଣିବା ପାଇଁ ଆଉ ଥରେ ସେ ଜାଗାକୁ ଏକା ଯିବ ଛାଡ଼ ଆମର ତ ପାଖ ଆଉ ଯେତିକି ଦୂର ଦୂର ଗାଁରୁ ମାର୍କେଟ ମନେକର ଟିକେ ବେଶୀ ଦୂର ହେଇଥିବ ବୋଲି ତାଙ୍କେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ଏଇଟା କିଣିବା ମାର୍କେଟରେ 40 ଟଙ୍କା ତମେ ଏଇଠୁ ବିକୁଛ 10 ରୁପିଆ 70 ଟଙ୍କା ଟ୍ୟାକ୍ସ ଫ୍ୟାକ୍ସ ଡାଇରେକ୍ଟ ଡବଲ୍ କରିଦେଉଛୁ ମାର୍କେଟରେ କେତେ ମିଳୁଛି ତମେ ଯେଉଁଠି କିଣୁଛ ଗୋଦାମରେ ସେଟା କହିବେ ମୁଁ ବି ଗୋଟେ ଦୋକାନ ଖୋଲିବି ରା ଖାଲି ପିଆଜ ଆଗା ବିକ୍ରି ଏବେ ଲୋକସାନ ହେବ ଯେତେବେଳେ କମ୍ ଥିବ ସେତେବେଳେ କିଣିବା ତାପରେ ଘରେ ଫ୍ରିଜରେ ମାରିକି ରଖିଥିବା ଯେତେବେଳେ ଅଧିକ ରେଟ୍ ହେଲା ସେତେବେଳେ ମାର୍କେଟକୁ ପଠେଇବା କ'ଣ କହୁଛ ଭାଇ ଆମ ପ୍ଲାନରେ ସାମିଲ ହେବ